କର୍ମ ମାନବର ସହଜାତ ନିୟମ। ଜନ୍ମ ନେଲେ କର୍ମ ହିଁ କରିବାକୁ ହୁଏ। ମଣିଷ ଯେପରି କର୍ମ କରେ ଠିକ୍ ସେହିପରି ଫଳ ପାଏ। ଅର୍ଥାତ୍ ପ୍ରତିଟି କର୍ମର ଏକ ନିଶ୍ଚିତ ପରିଣାମ ଥାଏ। ମଣିଷ ନିଜେ ନିଜର କର୍ମ ମାଧ୍ୟମରେ ଭାଗ୍ୟ ଗଢ଼ିଥାଏ। ସେ କର୍ମ ହୋଇପାରେ ସଞ୍ଚିତ କର୍ମ କିମ୍ବା ପ୍ରାରବ୍ଧ କର୍ମ, ଯାହାକି ସଞ୍ଚିତ କର୍ମର ସେହି ଅଂଶ ଯାହା ଏହି ଜନ୍ମରେ ଆମକୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ତ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେ ବାଧିକାରସ୍ତେ ମା ଫଳେ ସୁକଦାଚନ। ଅର୍ଥାତ୍ ମଣିଷ ଫଳରେ ଆଶା ନ ରଖି ନିଜେ ନିଷ୍ଠାପର ଭାବରେ କର୍ମ କରିବା ଉଚିତ। ହେଲେ ପରିସ୍ଥିତିରେ ପଡ଼ି ଏ ମଣିଷ କିଛି ସୁକର୍ମ କରେ ତ ପୁଣି କୁକର୍ମ। ସର୍ବୋପରି ସମୟର ଇଶାରା ଆମେ ସମସ୍ତେ ପରିଚାଳିତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା କର୍ମର ଫଳ ଉପରେ ଆଧାରିତ ମନର କଥା ଶୀର୍ଷକ କବିତାରେ କବି ଶୁଭଶ୍ରୀ ଦାସ କ'ଣ କହୁଛନ୍ତି। ଜୟ ଶିବଶକ୍ତି। କର୍ମର ଫଳ କର୍ମ ତ ନୁହେଁ ପରିସ୍ଥିତି ହୁଏ। କର୍ମର ଫଳ କର୍ମ ତ ନୁହେଁ ପରିସ୍ଥିତି ହୁଏ। ପ୍ରାରବ୍ଧ କର୍ମର ଫଳ ପରିସ୍ଥିତି ରୂପରେ ଆକସ୍ମିକ ସାମ୍ନାକୁ ଆସିଯାଏ। ପ୍ରାରବ୍ଧ ପ୍ରାପ୍ତ ଫଳ ଅପ୍ରାପ୍ତ ଫଳ। ପ୍ରାରବ୍ଧ ଯାହା ରହିଯାଏ ତାହା ପୁଣି ଜନ୍ମ ଜନ୍ମାନ୍ତର ଭାବରେ ଅନ୍ୟ କେଉଁ ଜନ୍ମରେ ଭୋଗ ହୁଏ। ସେଇଥିପାଇଁ ହୁଏତ ଅନେକ ଲୋକଙ୍କ ସହିତ ସମ୍ପର୍କ ଆକସ୍ମିକ ଭାବରେ ଯୋଡ଼ି ହୋଇଯାଏ। ଜୟ ଶିବଶକ୍ତି। ଭଏସ୍ ଅଫ୍ ଦାସ ମନେ ରଖ।